ଲିଙ୍ଗରାଜଙ୍କର ପ୍ରସିଦ୍ଧ ଅଶୋକାଷ୍ଟମୀ ରୁକୁଣା ରଥଯାତ୍ରା ନୀତିକାନ୍ତି ସକାଳ 5ଟାରୁ ଆରମ୍ଭ ହେବ। ଲିଙ୍ଗରାଜଙ୍କ ନୀତିକାନ୍ତି ଶେଷ ପରେ ଅପରାହ୍ନ 3:30ରେ ରଥଟଣା ଆରମ୍ଭ ହେବ। ରଥଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ କମିଶନରେଟ୍ ପୁଲିସର ପ୍ରସ୍ତୁତି ବୈଠକ ହୋଇଛି। ଏଣେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯାଇଛି। ରଥ ରୋଡ଼ରେ କୌଣସି ଗାଡ଼ି ଯାଇପାରିବନି ଦୁଇ ପହରରେ। ରଥ ସୁରକ୍ଷା ପାଇଁ 2ଟି କର୍ଡନ୍ କରାଯିବ। ଗହଳିକୁ ମ୍ୟାନେଜ୍ କରିବା ପାଇଁ କଣ୍ଟ୍ରୋଲ ରୁମ୍ ମଧ୍ୟ ସେଟ୍ଅପ୍ ହୋଇଛି। କୌଣସି ଗାଡ଼ି ରଥ ରୋଡ଼କୁ ଛଡ଼ାଯିବ ନାହିଁ। ମାଉସୀମା ଛକରୁ ଗାଡ଼ି ଡାଇଭର୍ଟ କରାଯିବ। ସୁରକ୍ଷା ବ୍ୟବସ୍ଥା ପାଇଁ 12 ପ୍ଲାଟୁନ୍ ପୁଲିସ ଫୋର୍ସ, 77 ହୋମଗାର୍ଡ, 2 ଜଣ ଆଡିସନାଲ ଡିସିପି, ଏସ୍ସିପି, 50 ଜଣ ଏସ୍ଆଇ ନିୟୋଜିତ ହେବା ଏବଂ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର 2 ପ୍ଲାଟୁନ୍ ପୁଲିସ ଫୋର୍ସ ରହିବେ। ରଥଯାତ୍ରା ସମୟରେ ଖରା ଓ ହିଟ୍ ୱେଭ୍କୁ ଆଖି ଆଗରେ ରଖି ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତ ବହୁ ସଂଖ୍ୟାରେ ଆସିବେ, ତେଣୁ ପାଣି ବ୍ୟବସ୍ଥା, ଆମ୍ବୁଲାନ୍ସ ଏସବୁ ମଧ୍ୟ ବ୍ୟବସ୍ଥା ହୋଇଛି। ଭକ୍ତଙ୍କ ଉପରେ ପାଣି ସ୍ପ୍ରେ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ସବୁ ପ୍ରକାରର କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ ଆରେଞ୍ଜମେଣ୍ଟ ଦିଆହେଇଛି। ଲୋକ ଯେଉଁମାନେ ଆସିବେ ସେମାନଙ୍କର ସୁବିଧା କେମିତି କରାଯାଇପାରିବ ତା ପାଇଁ ଅଲଗା କଣ୍ଟ୍ରୋଲ ରୁମ୍ ସେଣ୍ଟର ସେଟ୍ଅପ୍ କରାହେଇଛି। ଯେତେ ବି ଗାଡ଼ି ଆସିବ ଗାଡ଼ିକୁ ଡାଇଭର୍ଜନ୍ କରିବା ପାଇଁ ମଧ୍ୟ ଗୋଟେ ନୋଟିଫିକେସନ୍ କରାଯାଇଛି ଟ୍ରାଫିକ୍ ୱିଙ୍ଗ ତରଫରୁ। ଆମେ କୌଣସି ବି ଗାଡ଼ି ରଥ ରୋଡ଼କୁ ଛାଡ଼ିବୁ ନାହିଁ। ମୌସୀମା ଟେମ୍ପଲ୍ ଛକରୁ ଗାଡ଼ି ସବୁ ଡାଇଭର୍ଟ କରାଯିବ। ଏହା ଛଡ଼ା ରଥ ଯେତେବେଳେ ଟଣା ହେବ କୌଣସି ବି ପ୍ରକାରର କିଛି ଅଘଟଣା ଘଟିବ ନାହିଁ ତା ପାଇଁ ଆଜି ବ୍ରିଫିଂ କରାଯାଇଛି। ସବୁ ଅଫିସର୍ସକୁ ଡାକିକି ଆଲୋଚନା କରାଯାଇଛି। ଯେତେ ବି ସବୁ ଷ୍ଟାଫ୍ ସେଠି ଲାଗିବ ସମସ୍ତଙ୍କୁ ପ୍ରପର୍ଲି ବ୍ରିଫ୍ କରାଯିବ। ଅର୍ ଆଗରୁ ମଧ୍ୟ ଆମର ଅଫିସର୍ସ ଡ୍ୟୁଟି କରିଛନ୍ତି। ଆମେ ଏନ୍ସ୍ୟୋର୍ କରିବୁ କି ସବୁ କାମ ସୁରୁଖୁରୁରେ ହେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।